କେବେ ଭାବିଛନ୍ତି ଶକ୍ତି କେମିତି ଗଢ଼ାଯାଏ? ଏହା କେବଳ ଗୋଟେ ଧାରଣା ନୁହେଁ, ଏହାର ଗୋଟେ ଡିଜାଇନ୍ ଅଛି, ଗୋଟେ ସ୍ଥାପତ୍ୟ। ଆଉ ଆଜି ଆମେ ଦେଖିବା ଅଲିମ୍ପସ୍ ପର୍ବତକୁ କେବଳ ଗ୍ରୀକ୍ ଦେବତାଙ୍କ ଘର ବୋଲି ନୁହେଁ, ବରଂ ଗୋଟେ ଏମିତି ଉଦାହରଣ ଭାବରେ ଯେଉଁଠି ଭୂଗୋଳ ନିଜେ ହିଁ କ୍ଷମତାକୁ ଜନ୍ମ ଦେଇଥିଲା। ତ ପ୍ରଶ୍ନଟା ହେଉଛି, ଏମିତି ଗୋଟେ ଶକ୍ତି କେମିତି ତିଆରି କରାଯିବ ଯାହା ସବୁଦିନ ପାଇଁ ରହିବ, ଯାହା ପିଢ଼ି ପରେ ପିଢ଼ି ଲୋକଙ୍କୁ ପ୍ରଭାବିତ କରିବ, ସେମାନଙ୍କ ମନରେ ସମ୍ମାନ ଆଉ ଟିକେ ଭୟ ବି ସୃଷ୍ଟି କରିବ? ହୁଏତ ଏହାର ଉତ୍ତର ଆମେ ଭାବୁଥିବା ଜାଗାରେ ନାହିଁ, ବରଂ ଆମ ଆଖି ସାମ୍ନାରେ ହିଁ ଅଛି। ଏହାର ଉତ୍ତର କୌଣସି ବହି କି ଧର୍ମଗ୍ରନ୍ଥରେ ଲେଖା ହୋଇନି। ନା, ଏହାର ମୂଳଦୁଆ ଅଛି ପଥର ଭିତରେ, ଏକ ଏମିତି ଭୌତିକ ବାସ୍ତବତା ଭିତରେ ଯାହାକୁ କେହି ବି ଅଣଦେଖା କରିପାରିବେନି। ଆଉ ଜାଣନ୍ତି, ପ୍ରାଚୀନ ଗ୍ରୀକ୍ ଲୋକମାନେ ଏଇ କଥାଟାକୁ ବହୁତ ଭଲ ଭାବରେ ବୁଝିଥିଲେ। ଦେଖନ୍ତୁ, ଗ୍ରୀକ୍ ଦେବତାଙ୍କର ଯେଉଁ କ୍ଷମତା ଥିଲା, ତା କେବଳ କାହାଣୀ କିମ୍ବା କିମ୍ବଦନ୍ତୀ ଉପରେ ତିଆରି ହୋଇନଥିଲା। ନା, ତା ପଛରେ ଥିଲା ଗୋଟେ ବହୁତ ବଡ଼ ଡିଜାଇନ୍ ନିଷ୍ପତ୍ତି। ସେମାନେ ନିଜ ଶକ୍ତିକୁ କୌଣସି ଅଦୃଶ୍ୟ ସ୍ୱର୍ଗରେ ନ ରଖି ସମସ୍ତଙ୍କ ଆଖି ସାମ୍ନାରେ ଥିବା ଗୋଟେ ପ୍ରକୃତ ପର୍ବତ ଉପରେ ସ୍ଥାପନ କରିଥିଲେ। ଆଉ ଏଇଟା ହିଁ ସେମାନଙ୍କୁ ଅଲଗା କରୁଥିଲା। ଆପଣ ଦେଖିବେ, ଅନେକ ସଂସ୍କୃତିରେ ଦେବତାମାନେ କୌଣସି କାଳ୍ପନିକ ଜାଗାରେ ବା ଅଦୃଶ୍ୟ ଲୋକରେ ରୁହନ୍ତି। କିନ୍ତୁ ଗ୍ରୀକ୍ମାନେ କ'ଣ କଲେ? ସେମାନେ ନିଜେ ଦେବତାଙ୍କୁ ସେମାନଙ୍କ ଦୁନିଆର ସବୁଠୁ ବଡ଼, ସବୁଠୁ ପ୍ରଭାବଶାଳୀ ଜିନିଷ ସହିତ ଯୋଡ଼ିଦେଲେ। ଆଉ ସେଇଟା ଥିଲା ଅଲିମ୍ପସ୍ ପର୍ବତ। କିନ୍ତୁ ଅଲିମ୍ପସ୍ ହିଁ କାହିଁକି? କ'ଣ ଥିଲା ଏତେ ଖାସ୍ ସେ ପର୍ବତରେ? ଦେଖନ୍ତୁ, ଏହା କେବଳ ଗୋଟେ ପର୍ବତ ନଥିଲା। ଏହା ଥିଲା ଦିଗ୍ବଳୟରେ ଠିଆ ହୋଇଥିବା ଗୋଟେ ବିଶାଳ ମିନାର ପରି, ଯାହା ଉପରୁ ନଜର ହଟେଇବା ସମ୍ଭବ ନଥିଲା। ଏହାର ବିଶାଳ ଆକାର ହିଁ ଥିଲା ଏହାର ଶକ୍ତିର ପ୍ରଥମ ସୋପାନ। କଳ୍ପନା କରନ୍ତୁ, 2917 ମିଟର। ଏହା ଗ୍ରୀସ୍ର ସବୁଠୁ ଉଚ୍ଚ ଶୃଙ୍ଗ। ଏତେ ଉଚ୍ଚ ଯେ ଏହା ସାଧାରଣ ମଣିଷ ଦୁନିଆଠାରୁ ସମ୍ପୂର୍ଣ୍ଣ ଅଲଗା ଲାଗୁଥିଲା। ଆଉ ପ୍ରାୟ ସମୟରେ ତ ଏହାର ଚୂଡ଼ା ମେଘ ଭିତରେ ହିଁ ଲୁଚି ରହୁଥିଲା। ମାନେ ଆପଣ ଦେଖିପାରିବେ, କିନ୍ତୁ ସେଠି ପହଞ୍ଚିବା କଥା ଭାବି ବି ପାରିବେନି। ଆଉ ଏହି ସଂଖ୍ୟାଗୁଡ଼ିକୁ ଦେଖନ୍ତୁ। ଏଗୁଡ଼ିକ କେବଳ ମାପ ନୁହେଁ, ଏହା ହେଉଛି ଆଧିପତ୍ୟର କାହାଣୀ। 26 କିଲୋମିଟରର ବ୍ୟାସ, 80 କିଲୋମିଟରର ପରିଧି। ଏହାର ଅର୍ଥ କ'ଣ ଜାଣନ୍ତି? ଏହା କେବଳ ଗୋଟିଏ ପାହାଡ଼ ନୁହେଁ, ଏହା ଗୋଟେ ପୂରା ସାମ୍ରାଜ୍ୟ, ଗୋଟେ ବିଶାଳ ଏକାକୀ ପର୍ବତମାଳା ଯାହା ଚାରିପାଖର ସମତଳ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହାର ଅବସ୍ଥିତି। ଏହା ସମୁଦ୍ର କୂଳରୁ ମାତ୍ର 18 କିଲୋମିଟର ଦୂରରେ। ଭାବନ୍ତୁ ତ, ସମତଳ ସମୁଦ୍ର କୂଳରୁ ହଠାତ୍ ଏତେ ବିଶାଳ ପର୍ବତ ଉପରକୁ ଉଠିଯାଉଛି। ଏଇ ଦୃଶ୍ୟ ହିଁ ମନରେ ଗୋଟେ ଅଜବ ରହସ୍ୟ ଆଉ ଭୟ ସୃଷ୍ଟି କରେ। ଠିକ୍ ଯେମିତି ଗୋଟେ ଏକାକୀ ମିନାର, ଯାହାକୁ ଦୂରରୁ ଦେଖିହେବ, କିନ୍ତୁ ପାଖକୁ ଯିବା କଥା ଚିନ୍ତା ବି କରିହେବନି। ଆଉ ଏହି ଯେଉଁ ଭୌତିକ ଉପସ୍ଥିତି ଥିଲା, ଏହା ପଛରେ ଗୋଟେ ବହୁତ ଚାଲାକ ମନସ୍ତାତ୍ତ୍ୱିକ ଖେଳ ଥିଲା। କାରଣ ଅଲିମ୍ପସ୍ର ପ୍ରକୃତ ଶକ୍ତି ତାର ଆକାରରେ ନୁହେଁ, ବରଂ ଦେଖିବାରେ ଥିଲା। ଦେବତା ଆଉ ମଣିଷ ଭିତରେ ଦେଖିବାର ଏକ ଅସମାନ ସମ୍ପର୍କରେ। ଏହି କଥାଟାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ପାହାଡ଼ର ଶିଖର ଉପରୁ ଦେବତାମାନେ ତଳେ ଥିବା ଉପତ୍ୟକାର ସବୁକିଛି ଦେଖିପାରୁଥିଲେ, ପ୍ରତ୍ୟେକ ଛୋଟ ଛୋଟ କଥା। କିନ୍ତୁ ତଳୁ ମଣିଷମାନେ କ'ଣ ଦେଖୁଥିଲେ? କେବଳ ପର୍ବତର ଗୋଟେ ଝଲକ, ଯାହା ପୁଣି ଅଧିକାଂଶ ସମୟରେ ମେଘ ଭିତରେ ଲୁଚି ରହୁଥିଲା। ତେଣୁ ସିଧା କଥା ହେଲା, ଦେବତାମାନେ ସବୁ ଦେଖୁଥିଲେ, କିନ୍ତୁ ସେମାନଙ୍କୁ କେହି ଦେଖିପାରୁନଥିଲେ। ଆଉ ଏଇଠି ହିଁ ଶକ୍ତିର ପ୍ରକୃତ ସୂତ୍ର ଲୁଚି ରହିଛି। ଶାସକର ନିରନ୍ତର ଦୃଷ୍ଟି ହିଁ ତାର ଶାସନକୁ ବୈଧତା ଦିଏ। ଯେତେବେଳେ ଲୋକେ ଜାଣନ୍ତି ଯେ ତାଙ୍କ ଉପରେ ସବୁବେଳେ କେହି ଜଣେ ନଜର ରଖିଛି, ସେତେବେଳେ ସେମାନେ ନିୟମ ମାନିବାକୁ ବାଧ୍ୟ ହୁଅନ୍ତି, ସେହି କର୍ତ୍ତୃତ୍ୱକୁ ସ୍ୱୀକାର କରିନିଅନ୍ତି। ସେଥିପାଇଁ ତ ସବୁଠୁ ଉଚ୍ଚ ଶିଖରଗୁଡ଼ିକ ଥିଲା ନିଷିଦ୍ଧ। ସେଠାକୁ କୌଣସି ସାଧାରଣ ମଣିଷ ଯାଇପାରିବନି। ଯଦି କେହି ସେମିତି କରିବାକୁ ସାହସ କରୁଥିଲା, ତାକୁ ଚରମ ଅହଙ୍କାର ବୋଲି ଧରାଯାଉଥିଲା। ଏହା ଥିଲା ସିଧାସଳଖ ଦେବତାମାନଙ୍କୁ ଚ୍ୟାଲେଞ୍ଜ କରିବା ପରି। ଆଉ ଏହି ନିୟମ ହିଁ ଦେବତାଙ୍କର ରହସ୍ୟମୟ ପରିଚୟକୁ ବଞ୍ଚାଇ ରଖିଥିଲା। ତେବେ ଏହି ଯେଉଁ ଲଗାତାର ଉପସ୍ଥିତି, ଯାହା ଦେଖାଯାଉଥିଲା କିନ୍ତୁ ପାଖରେ ନଥିଲା, ଏହାର ସାଂସ୍କୃତିକ ପ୍ରଭାବ କ'ଣ ହେଲା? ଏହା ଶକ୍ତିର ଗୋଟେ ଏମିତି ଧାରଣା ତିଆରି କଲା, ଯାହା ସମସ୍ତଙ୍କ ଆଖି ସାମ୍ନାରେ ଥିଲା, କିନ୍ତୁ ତଥାପି ଲୁଚି ରହିଥିଲା। ଏହି ଧାରଣା ପାଇଁ ଗୋଟେ ଶବ୍ଦ ଅଛି, ପବିତ୍ର ଦୂରତା। ଏହାର ଅର୍ଥ ହେଉଛି ଶକ୍ତିକୁ ଦୂରରୁ ଦେଖାଯିବା ଦରକାର, କିନ୍ତୁ ତାକୁ ଛୁଇଁ ହେବା ଉଚିତ ନୁହେଁ। ଏହି ଯେଉଁ ଦୂରତା, ଏହା ହିଁ କ୍ଷମତାର ରହସ୍ୟ ଆଉ ସମ୍ମାନକୁ ବଜାଇ ରଖେ। ଭାବନ୍ତୁ ତ, ଯଦି ଦେବତାମାନେ ସାଧାରଣ ଲୋକଙ୍କ ଭଳି ବଜାରରେ ବୁଲୁଥାନ୍ତେ, ତାହେଲେ କ'ଣ ତାଙ୍କର ସେହି ଦେବତ୍ୱ ରହିଥାନ୍ତା? ଆଉ ସବୁଠୁ ବଡ଼ କଥା ହେଲା, ଅଲିମ୍ପସ୍ର ଏହି ଶକ୍ତିକୁ ପ୍ରମାଣ କରିବା ପାଇଁ କୌଣସି ଯୁକ୍ତି ଦରକାର ନଥିଲା, କୌଣସି ବ୍ୟାଖ୍ୟାର ଆବଶ୍ୟକତା ନଥିଲା।
ପର୍ବତର ସେହି ନୀରବ ସ୍ଥିର ଉପସ୍ଥିତି ହିଁ ସବୁକିଛି କହିଦେଉଥିଲା। ଫଳରେ ଦେବତାଙ୍କ ନଜର, ସେମାନଙ୍କର ତଦାରଖ ଏକ ପରିବେଶଗତ ସତ୍ୟ ପାଲଟି ଯାଇଥିଲା, ଠିକ୍ ଯେମିତି ସୂର୍ଯ୍ୟ ଉଇବା ବା ବର୍ଷା ହେବା ପରି ସ୍ୱାଭାବିକ। ତେବେ ଏସବୁ ପରେ ଆସନ୍ତୁ ଅଲିମ୍ପସର ପ୍ରକୃତ ଉଦ୍ଦେଶ୍ୟକୁ ଆଉ ଟିକେ ଗଭୀର ଭାବେ ଦେଖିବା। କାରଣ ଏହା କେବଳ ଦେବତାଙ୍କ ରହିବା ଜାଗା ନଥିଲା, ନା, ଏହାର ଭୂମିକା ଥିଲା ବହୁତ ବଡ଼ ଆଉ ସମ୍ପୂର୍ଣ୍ଣ ଅଲଗା। ଆମେ ସମସ୍ତେ ଭାବୁ ଯେ ଅଲିମ୍ପସ ଦେବତାମାନଙ୍କର ଗୋଟେ ବିଳାସପୂର୍ଣ୍ଣ ଘର ଥିଲା, କିନ୍ତୁ ଏହା ସତ ନୁହେଁ। ଅସଲ କଥା ହେଉଛି ଅଲିମ୍ପସ କେବଳ ଗୋଟେ ବାସସ୍ଥାନ ନଥିଲା। ଏହା ଥିଲା ଗୋଟେ ସ୍ମାରକ, ହଁ, ଗୋଟେ ରିମାଇଣ୍ଡର। ଏକ ନୀରବ ଚିରନ୍ତନ ସ୍ମାରକ ଯାହା ସବୁବେଳେ ସମସ୍ତଙ୍କୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମନେ ପକାଇ ଦେଉଥିଲା। କଣ ମନେ ପକାଇ ଦେଉଥିଲା? ଏହା ଥିଲା ଦେବୀୟ କର୍ତ୍ତୃତ୍ୱର ପ୍ରତୀକ। ଏହା ମଣିଷର ସୀମା କେଉଁଠି ଆଉ ଦେବତାଙ୍କର ଅସୀମ ଶକ୍ତି କେଉଁଠି ତାର ଏକ ଚିରନ୍ତନ ସ୍ମାରକ ଥିଲା। ଆଉ ସବୁଠୁ ବଡ଼ କଥା, ଏହା ଥିଲା ଶକ୍ତିର ସ୍ଥାପତ୍ୟର ଏକ ଜୀବନ୍ତ ଉଦାହରଣ, ଯାହା ଦେଖାଉଥିଲା କିପରି କେବଳ ଭୂଗୋଳ ହିଁ କ୍ଷମତାକୁ ଜନ୍ମ ଦେଇପାରେ। ତେବେ ଶେଷରେ ଏହା ଆମ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିଯାଉଛି। ଯଦି ଅଲିମ୍ପସ ପରି ଏକ ଭୌଗୋଳିକ ସ୍ମାରକ ସେତେବେଳେ କ୍ଷମତା ସ୍ଥାପନ କରିପାରୁଥିଲା, ତେବେ ଆଜିର ଦୁନିଆରେ କ'ଣ ଅଛି? ଆମ ସହର ଭିତରେ, ଆମ ସମାଜରେ ଏମିତି କେଉଁ ନୀରବ ସ୍ମାରକ ଅଛି ଯାହା ଆମ ଅଜାଣତରେ ଆମ ପାଇଁ ଶକ୍ତି ଏବଂ କ୍ଷମତାର ସୀମା ନିର୍ଦ୍ଧାରଣ କରୁଛି? ଟିକେ ଭାବିବେ।